ଆମକୁ ନ ପଚାରି ଭାରତକୁ ଡିଫେନ୍ସ ଟେକ୍ନୋଲୋଜି ନ ଦେଉ ଆମେରିକା। ଭାରତ ସହ ଆମେରିକାର ହୋଇଥିବା ଚୁକ୍ତିକୁ ନେଇ କଡ଼ା ପ୍ରତିବାଦ କଲା ପାକିସ୍ତାନ। କହିଲା ଏହାଦ୍ୱାରା ପାକିସ୍ତାନର ନିରାପତ୍ତା ବିପଦରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ଆମେରିକା ଗସ୍ତ ପରେ ପାକିସ୍ତାନର ପୀଡ଼ା କମ୍ ହେଉନାହିଁ। ବିଶେଷ ଭାବେ ଆମେରିକା ଓ ଭାରତ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ହୋଇଥିବା ଚୁକ୍ତିକୁ ନେଇ ପାକିସ୍ତାନ କ୍ଷୋଭ ପ୍ରକାଶ କରିଛି। ଏହାକୁ ନେଇ ପାକିସ୍ତାନ ସରକାର କଡ଼ା ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ଭାରତକୁ ଫାଇଟର ଜେଟ୍ ଇଞ୍ଜିନ୍, ଡ୍ରୋନ୍ ଓ ଟେକ୍ନୋଲୋଜି ପ୍ରଦାନ କରିବା ପୂର୍ବରୁ ପାକିସ୍ତାନ ସହ କଥାବାର୍ତ୍ତା ହେବା ଉଚିତ ଥିଲା। ପାକିସ୍ତାନ ସହ କଥାବାର୍ତ୍ତା ନକରି ଭାରତ ସହ ଏଭଳି ଡିଲ୍ କରିବା ଆଦୌ ଠିକ୍ ନୁହେଁ ବୋଲି କହିଛି। କେବଳ ସେତିକି ନୁହେଁ, ପାକିସ୍ତାନର ଶାହବାଜ ସରକାର ଏହି ପ୍ରସଙ୍ଗକୁ ନେଇ ସଙ୍କେତରେ ଆମେରିକାକୁ ଏକ ପ୍ରକାର ଧମକ ଦେଇଛି। ପାକିସ୍ତାନ କହିଛି ଯେ ଯଦି ଆମେରିକା ଏହି ଆଭିମୁଖ୍ୟ ଜାରି ରଖେ ତେବେ ପାକିସ୍ତାନ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଦିନିଆ ଆମେରିକା ଗସ୍ତରେ ଯାଇଥିଲେ। ଏହି ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଡିଲ୍ ହୋଇଥିଲା। ଏହାକୁ ନେଇ ପାକିସ୍ତାନ ସରକାର ଓ ପାକିସ୍ତାନୀ ସେନା ଖୁବ୍ କଷ୍ଟରେ ଥିବା ଜଣାପଡ଼ୁଛି। ପାକିସ୍ତାନୀ ଗଣମାଧ୍ୟମ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍‌ରେ ପ୍ରକାଶିତ ଖବର ଅନୁସାରେ ଏହି ଘଟଣା ପରେ ପାକିସ୍ତାନ ବାଇଡେନ୍ ପ୍ରଶାସନ ସହ ସିକ୍ରେଟ୍ ଡିପ୍ଲୋମାଟିକ୍ କଣ୍ଟାକ୍ଟ କରିଛି। ଖବରକାଗଜ ଏ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଆମେରିକାକୁ ସ୍ପଷ୍ଟ ଶବ୍ଦରେ କହିଛି ଯେ ଭାରତକୁ ଆମେରିକା ଯେଉଁ ଅସ୍ତ୍ରଶସ୍ତ୍ର, ସର୍ଭିଲାନ୍ସ, ଡ୍ରୋନ୍ ଓ ଟେକ୍ନୋଲୋଜି ଦେଉଛି ତାହାଦ୍ୱାରା ପାକିସ୍ତାନର ସୁରକ୍ଷା ପ୍ରତି ବଡ଼ ବିପଦ ଦେଖାଦେଇଛି। ଯଦି ଭାରତକୁ ଏଗୁଡ଼ିକ ଦେବାର ଥିଲା ତେବେ ପାକିସ୍ତାନ ସହ ଏ ବିଷୟରେ ପୂର୍ବରୁ କଥାବାର୍ତ୍ତା କରିବା ଉଚିତ ଥିଲା। ଏହାଦ୍ୱାରା ଦକ୍ଷିଣ ଏସିଆରେ ଭାରତର ଶକ୍ତି ବଢ଼ିବା ସହ ଶକ୍ତି ସନ୍ତୁଳନ ମଧ୍ୟ ବାଧାପ୍ରାପ୍ତ ହେବ ବୋଲି କୁହାଯାଉଛି। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଏକ ପ୍ରକାର ଏହି ପ୍ରସଙ୍ଗକୁ ନେଇ ଆମେରିକାକୁ ଧମକ ବା ବ୍ଲାକମେଲ୍ କରିବାକୁ ଚେଷ୍ଟା କରିଛି। ଆମେରିକାକୁ ପାକିସ୍ତାନ କହିଛି ଯେ ଯଦି ପାକିସ୍ତାନକୁ ବିଶ୍ୱାସରେ ନ ନେଇ ଆମେରିକା ଏଭଳି ଭାରତକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବ ତେବେ ପାକିସ୍ତାନକୁ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ତେବେ ରିପୋର୍ଟରେ କୁହାଯାଇଛି ଯେ ତେବେ ପାକିସ୍ତାନ କ'ଣ ବିକଳ୍ପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।